Welcome to my class. ଆଜି ଆମେ ଦେଖିବା ନୌକାର ବେଗ ଗଣିତର, ବୋର୍ଡ଼ର ଗଣିତ ଉପରେ, ନୌକାର ଗଣିତ ଉପରେ ଆମେ ଦେଖିବା ନୌକାର ବେଗ କେମିତି ହିସାବ କରାଯାଏ। ସ୍ଥିର ଜଳରେ ନୌକାର ବେଗ 16 କିଲୋମିଟର ପ୍ରତି ଘଣ୍ଟା, ନଦୀର ସ୍ରୋତର ବେଗ 12 କିଲୋମିଟର ପ୍ରତି ଘଣ୍ଟା। ତେବେ ସ୍ରୋତର ଅନୁକୂଳରେ ନୌକାର ବେଗ 16 ପ୍ଲସ୍ 12 ସମାନ 28 କିଲୋମିଟର ପ୍ରତି ଘଣ୍ଟା। ଆଚ୍ଛା, ସ୍ରୋତର ପ୍ରତିକୂଳରେ ନୌକାର ବେଗ କ'ଣ କରିବା? ଆମର ସ୍ଥିର ଜଳର ବେଗ ମାଇନସ୍ ସ୍ରୋତର ବେଗ, 16 ମାଇନସ୍ 12, 4 କିଲୋମିଟର ପ୍ରତି ଘଣ୍ଟା। ଆମେ ଅନୁକୂଳ ଶିଖିଲେ, ପ୍ରତିକୂଳ ଶିଖିଲେ। ଏବେ ୟା ପରେ ଗୋଟେ ଗଣିତ ଦେଖିବା। ଉଦାହରଣ, ଉପରୋକ୍ତ ବେଗ ଅନୁସାରେ ଗୋଟିଏ ନୌକା 56 କିଲୋମିଟର ତଳକୁ ଯାଇ ଫେରିବା ପାଇଁ କେତେ ସମୟ ଲାଗିବ? ଯିବା ପାଇଁ ସମୟ ଲାଗିବ ଅନୁକୂଳରେ 56 ବାଇ 28, 2 ଘଣ୍ଟା। ଫେରିବା ପାଇଁ ସମୟ ଲାଗିବ, ମାନେ ଏଇଟା ହେଲା ପ୍ରତିକୂଳ, ଫେରିବା ପାଇଁ ସମୟ ଲାଗିବ 56 ବାଇ 4, କାହିଁକିନା ପ୍ରତିକୂଳର ବେଗ 4 କିଲୋମିଟର ପ୍ରତି ଘଣ୍ଟା। 56 ବାଇ 4 ହେଲା 14 ଘଣ୍ଟା। ମୋଟ ସମୟ କେତେ ଲାଗିବ 56 କିଲୋମିଟର ତଳକୁ ଯାଇ ଫେରିବା ପାଇଁ? ମୋଟ ସମୟ ଲାଗିବ ଫେରିବା ପାଇଁ 14 ଘଣ୍ଟା, ଯିବା ପାଇଁ 2 ଘଣ୍ଟା, ମୋଟ 16 ଘଣ୍ଟା। ଏତିକି ଥିଓରି ଜାଣିଥିଲେ ଆମେ ଆରାମରେ ସମାଧାନ କରିପାରିବା। ଏଇଭଳିଆ ନୌକାର ଯେକୌଣସି ପ୍ରଶ୍ନ ଥାଉ, ଏ ଥିଓରି ଜାଣିଥିଲେ ଆମେ ଆରାମରେ ସମାଧାନ କରିପାରିବା। ଏଥିରେ ଆଉ କୌଣସି ସୁବିଧା ରହିବନି। ତେଣୁ ଏଇଭଳି ସବୁ ପ୍ରକାର ଗଣିତ ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଭ ଉଠାନ୍ତୁ। କିଛି ଦିନ ପରେ ମୁଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରତ୍ୟେକଟା ଜିନିଷ ମୁଁ ଡିଟେଲରେ ଦେଇପାରିବି ଏବଂ ସର୍ଟକଟ୍ ମଧ୍ୟ ଦେଇପାରିବି। ଠିକ୍ ଅଛି, ଗୁଡ଼୍ ବାଏ।